ଭାରତ ବର୍ଷରେ ଏ ଯେଉଁ ନିର୍ବାଚନ ହେଉଛି ସେଥିରେ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ହାୱା ବହି ଚାଲିଛି। ସେତେବେଳେ ଏ କାମାକ୍ଷାନଗର ନିର୍ବାଚନ ଅନ୍ତର୍ଗତ ଏ ବାଲିବ ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ସନ୍ଧ୍ୟାରେ ସମାବେଶ ହୋଇଛି, ଅନେକ ବାଲିବରେ ବହୁତ ସଂଖ୍ୟକ ଭାରତୀୟ ଜନତା ପାର୍ଟି ଭଲ ପାଇ ଯୁବବନ୍ଧୁ କୁହନ୍ତୁ, ଗୁରୁଜନ କୁହନ୍ତୁ, ସମସ୍ତେ ଆଜି ବହୁ ସଂଖ୍ୟାରେ ଶହ ଶହ ସଂଖ୍ୟାରେ ଏଠି ସାମିଲ ହୋଇଛନ୍ତି। ଇଏ ନିଶ୍ଚିତ ଭାବରେ ଶୁଭ ଲକ୍ଷଣ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କାମାକ୍ଷାନଗର ବହୁ ଭୋଟ୍ରେ ବିଜୟ ହେବ। ବାଲିବ ପଞ୍ଚାୟତର ମଧ୍ୟ ଆଗରୁ ସରପଞ୍ଚ ପ୍ରାର୍ଥୀ ଥିଲି। କ'ଣ କହିବେ ଯେ ବିଜେପି ପ୍ରତି ବାଲିବ ପଞ୍ଚାୟତ ଲୋକମାନଙ୍କର ଆଗ୍ରହ ବଢ଼ିଛି, ସମସ୍ତେ ଏକ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି, ସମସ୍ତେ ଶତ୍ରୁଘ୍ନ ଜେନାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବାଲିବ ପଞ୍ଚାୟତରେ ବହୁତ ଦୁର୍ନୀତି ଚାଲିଛି, ବିଗତ ଦିନରେ ଏ ଦୁର୍ନୀତିରୁ ହଟେଇବା ଦୁର୍ନୀତିକୁ ହଟେଇବା ପାଇଁ ଶତ୍ରୁଘ୍ନ ବାବୁକୁ ଆମେ ସମସ୍ତେ ଆମର ପ୍ରାର୍ଥୀ କରିବୁ, ତାଙ୍କୁ ଜିତେଇବୁ, ଏ କଥା ବାଲିବ ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଲକ୍ଷ୍ୟ। ମୁଁ ମୋ ପିଲାଦିନୁ ରାଜନୀତି କରି ଆସୁଛି, ମୁଁ ବିଜେଡ଼ିରେ ଥିଲି, କିନ୍ତୁ ପ୍ରଫୁଲ୍ଲ ମଲ୍ଲିକ ଯେଉଁ ସବୁ କାମ କଲେ ସେଥିରୁ ଆମେ ଦଳରୁ ଦଳ ଛାଡ଼ି ଶତ୍ରୁଘ୍ନ ଭାଇଙ୍କ ନରେନ୍ଦ୍ର ମୋଦିଙ୍କ ଯେଉଁ ଶାସନରେ ଆମେ ଅନୁପ୍ରାଣିତ ହୋଇ ଆମେ ଶତାଧିକ କର୍ମୀ, ବାଲିବ ପଞ୍ଚାୟତର ଶତାଧିକ କର୍ମୀ ଆମେ ବର୍ତ୍ତମାନ ବିଜେପିରେ ସାମିଲ ହେଲୁ, ଆଉ ଭବିଷ୍ୟତରେ ଶତ୍ରୁଘ୍ନ ଭାଇଙ୍କୁ ଶହେ ଶହେରେ ଭୋଟ୍ ଦେଇକି ଜିତେଇବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।